ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆକୁ ଇଏ ଦେଖୁଛନ୍ତି, ଇଏ ଗୋଟେ ପତ୍ର, ମାନେ ଯାହାକି ଶାଗ ବି ଗୋଟେ କହିଲେ ଚଳିବ। ଆଉ ମୁଁ ଆକୁ, ମୋତେ ଜଣେ କହିଲେ, ଆଉ ମୁଁ ଆକୁ 3 ମାସ ହେବ ଆକୁ ମୁଁ ଜୁସ୍ କରିକି ଆକୁ ପିଉଛି। ମୋତେ କହିଥିଲେ ଶାଗ ଭାଜିକି ଖାଇବାକୁ, ଏବେ ଜୁସ୍ ବି କରିକି ଆର ପିଇବା ପାଇଁ। ମୁଁ କିନ୍ତୁ ଜୁସ୍ କରିକି ପିଉଛି ଖାଲି ପେଟରେ। ସକାଳୁ ଜୁସ୍ କରିକି ଗୋଟେ ଗ୍ଲାସ୍ ପିଉଥିଲି, ଏବେ ମୁଁ ଅଧ ଗ୍ଲାସ୍ ପିଉଛି। ଆଉ ମୁଁ ଭାବିଲି ଆର ଯେହେତୁ ମୋର ଭଲ ହେଇଗଲାଣି, ସେଥିପାଇଁ ମୁଁ ଭାବିଲି କି ଏହାର ଗୋଟେ ମୁଁ ଭିଡ଼ିଓ ପକେଇବି। ମୋ ଭଳିଆ ଆହୁରି ବି ଥିବେ, ତାଙ୍କର ବି ଏମିତି ପ୍ରୋବ୍ଲେମ୍ ଥିବ। ସେଥିପାଇଁ ମୁଁ କହିଲି, ଭାବିଲି ଗୋଟେ ଭିଡ଼ିଓ କରିବି, ଯାହାକି ମୁଁ ଯେମିତି ଭଲ ହେଲି ବିନା ପଇସାରେ, ବିନା ଔଷଧ। ବହୁତ ମେଡ଼ିକାଲ ଯାଇଛି, ବହୁତ ଇଏ କରିଛି, ସେଥିରେ ବି ଭଲ ହେଲାନି ମୋର। ଆଉ ସେଥିପାଇଁ ଭାବିଲି ଏମିତି ବି ଅନ୍ୟ ଭଉଣୀଙ୍କର ଥିବ କି ଏମିତି ପ୍ରୋବ୍ଲେମ୍ ଥିବ, ସେମାନେ ବି ହେଇପାରୁନଥିବେ, ମେଡ଼ିକାଲରେ ବି ଭଲ ହେଇପାରୁନଥିବେ। ଯଦି ମୁଁ ଯେମିତି ଭଲ ହେଲି, ସେମିତି ମୋ ଭଳି ଯେମିତି ଭଲ ହେବେ ଏଗୁଡ଼ା, ସେଥିପାଇଁ ମୁଁ ଭିଡ଼ିଓଟା କରୁଛି। ଆଉ ଆପଣ ଯେଉଁ ଭଉଣୀମାନେ ଦେଖିଲା ପରେ ମୋର ଏଇ ଭିଡ଼ିଓଟା, ଆଉ ଯିଏ ବି ଚାହୁଁଛନ୍ତି ଏହାର ନାଁ କ'ଣ ଆଉ ଏଇଟା କାହିଁକି ପିଆଯାଏ, କେଉଁଥିପାଇଁ, ଏଇଟା କ'ଣ ରୋଗଟା ଅଛି ପିଆଯାଏ, ଆଉ ସେଇଟା ମୁଁ କହିବି। କିନ୍ତୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ କାହାର କେଉଁ ପ୍ରୋବ୍ଲେମ୍ ଅଛି, ତାପରେ ମୁଁ କହିବି ଆର ନାଁ କ'ଣ, ଇଏ କେଉଁଥିପାଇଁ ପିଆଯାଏ ଆଉ କେମିତି ପିଆଯାଏ। ବିଶେଷ କରି ଭଉଣୀମାନଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ ଏଇଟା ଉପଲବ୍ଧ, ମାନେ ଯାହାକି ତାଙ୍କରି ପ୍ରୋବ୍ଲେମଟା ପାଇଁ ଏଇଟା ଆମେ ପିଉଛୁ, ଆମରି ପ୍ରୋବ୍ଲେମଟା ହେଲେ। ସେଥିପାଇଁ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ଏଇଟାର ନାଁ ଆଉ ଏଇଟା କ'ଣ ପାଇଁ ପିଆଯାଉଛି, କେମିତି ପିଆଯିବ, ମୁଁ ଏଇଟା କହିବି କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ। ଆଜି ତ ଏତିକିରେ ମୁଁ ରଖିଲି। ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ତାହା ମୁଁ କହିବି। ଜୟ ଜଗନ୍ନାଥ ସାଙ୍ଗମାନେ।